ସକାଲ ସେଲୁନକେ ବାଲ କଟେ ହେଇ ବାଲ ଦାଢ଼ି କଟେ ହେଇ ମୁଁ ଏଇଟା ଘରୁ ବାହାରି କରି ଏଇଟା ଯାଉଛେ ବନ୍ଧକେ ପାଖ ପାଖେ ଏନିନ ବନ୍ଧ ପାଖକେ ସେ ରାସ୍ତାକେ ବାହାରିବା ଲାଗି ମେନ୍ ରାସ୍ତାକେ ଟିକେ ଟାଇମ୍ ଲାଗିଯିବା ଖରାର ଲାଗି ତ ଟିକେ ମୁଇଁ ଭାବନି ଆରୁ ଏଇଟା ଚାର ବାଜିବାରୁ ଏଇଟା ବାହାରି କରି ଯିମି ବୋଲି କରି ଭାବନି ଏଇଟା ଆମର ବନ୍ଧ ଏଇଟା ବନ୍ଧ ଏଇଟା ମସ୍ତ ଦିଶି ଦେଖିପାରୁଛି ଭାବନ ଏଇଟା ବନ୍ଧ ଏଇଟା ବହୁତ ସୁନ୍ଦର ଦିଶୁଛେ ମୁଁ ଏଠାରେ ବାହାରିକି ସର୍ଟକଟ୍ ରାସ୍ତାରେ ଏକା ଯିମି ମୋତେ କାଣାକି ଟାଇମ୍ ଟିକେ କମ୍ ଲାଗ୍ବା ସେ ହିସାବରେ ମୁଇଁ ସର୍ଟକଟ୍ ରାସ୍ତା ନାକା ପଳେଇଯିମି ସେଲୁନ୍କେ ମୋତେ ଆସୁ ଆସୁ ଗୋଟେ ଚଡ଼େନ୍ଟେ ପଡ଼ିଯାଇଛି ଏଇଟା ଉତିରିବାକେ ପଡ଼୍ବାର ନେଇ ଉତିରି କରିଲେ ବି ଚଳି ଏକା ନେଇ ହୁଏ ଗୋଟେ ହାତରେ ସେକଲ୍ଟା ଚଲେଇ ଏକା ନେଇ ହୁଏ ମୋତେ ଦୁଇ ହାତରେ ଚଲେଇ କରି ନେବା ପଡ଼୍ବା ଏଇଟା ବହୁତ ଦୁଇ ମୁଡ଼ ଉଚା ହେଇଛେ ମୁଇଁ ସେ ରୋଡ଼୍ ଉପରକେ ଚଲୁ ଏଇଟା ଉପରକେ ଚଢ଼ି ସାରି କରି ଆସେ ମେନ୍ ରୋଡ଼୍କେ ପହଞ୍ଚି ସାରିନି ନ ଏଇଟା ଦେଖିପାରିଥିବେ ଫାଇନାଲି ସେ ମେନ୍ ରୋଡ଼୍କେ ଏକା ପହଞ୍ଚି କରି ନ ଏବେ ଏକା ଦେଖେ ମୁଇଁ ରୁଡ଼େ ରୁଡ଼େ ଆଜି ଟିକେ ତ ପଛାଡ଼େ ଗାଡ଼ିଟେ ହେଉଛି ତାକେ ମୁଇଁ ସେଇଟ୍ ଦେବାକେ ପଡ଼୍ବା ନହେଲେ ମୋତେ ଏତେ ଦୃଷ୍ଟି ଦେବା ସେ ପାଖ ପାଖକେ ଆସିଗଲା ନ ସେ ଗାଡ଼ିବାଲା ଗାଡ଼ି ନେଉଛନ୍ କାଲି ହରନ୍ ନେଇ ମାରବାକେ କିଛି ନି କାଲି ଢଗଢଗେଇ କରି ନେଉଛନ୍ ନ ସେମାନେ ପାଣି ବର୍ଷା ଲାଗି ତ ସବୁ ଲୋକରେ ଜୁତା ବାହାର କରିଦେଇ ସାରିଲେ ନ ଏଇଟା ସବୁ ସବୁ ଜୁତା ବାହାର କରିଦେଇ ସାରିଲେ ନ ଯେନ୍ଟା ଶୁଖା ବଟା ଅଛେ ସେଟା ଭଲ ନେଇଯା ଯେଟା ଜୁତା ବାହାର କରୁଛ ସେଟା ବହୁତ ବଢ଼ିଆ ଦିଶୁଛେ ମୁଇଁ ଆସୁ ଆସୁ ଆମର ପାଖରେ ଗୋଟେ ମନ୍ଦିରଟେ ଆସିଲା ଶିବ ମନ୍ଦିର ସେଟା ଜୋରେ ଜୋର ବର୍ଷା ସିନ ବିରିଜିଟେ ବି ଅଛି ବଡ଼ଟା ସେଇଟା ଦେଖିପାରୁଥିବେ ବିରିଜିର ପୂଜାପାଠ କରସନ୍ ପୂଜାରୀ ବି ଆସନ୍ ପୂଜାପାଠ କରସନ୍ ଏଇଟା ସେଇଟା ଚେକ୍ ଡ୍ୟାମ୍ ବି ଅଛି ଗାଧବାର ଲାଗେ ସେଇଟା ସୁଇମିଂ ପୁଲ୍ ଭଳିଆ ହେଇଛେ ସେଇଟା ସୁଇମିଂ ପୁଲ୍ ଭଳିଆ ଅଛି ସେଇଟା ଦେଖିପାରୁଥିବେ ସେଇଟା ସୁଇମିଂ ପୁଲ୍ ଭଳିଆ ହେଇଛେ ମୁଇଁ ଆଗି ଆସିଗଲି ବିରିଜକେ ବିରିଜକେ ପହଞ୍ଚିଗଲି ଏଇଟା ପାଣି ବି କମ୍ ହେଉଛେ ଜାଳ ଚାଷ କରାହେଉଛି ସିଆଡ଼େ ଯେ ଉପର ଘାଟେ ରହିଛେ ଚେକ୍ ଡ୍ୟାମ୍ରେ ଏବେ କାଳେ ଖରା ଟିକେ ବହୁତ ରଡ଼ୁଛେ ଖରା ମୁହେ ପଡ଼ୁଛେ ଟିକେ ଭଲ ନେଇ ଲାଗ୍ବା ମୋତେ ଖଜୁରୀ ମନେ ବି ହେଇଗଲାନ ଖଜୁରୀ ଖିଆ ଆରୁ କେନ୍ଦୁ ପତର ମନେ ହେଇଗଲାନ କେନ୍ଦୁ ପତର ତୁଲିବା ଲାଗି ବହୁତ ବହୁତ ସୁନ୍ଦର ଲାଗ୍ସି ଆରୁ ସେ ତା ସାଙ୍ଗେ ଖଜୁରୀ ଖାଇବା ଲାଗି ବହୁତ ସୁନ୍ଦର ଲାଗ୍ସି ଆର ମଜା ବି ବହୁତ ଲାଗ୍ସି ସାଙ୍ଗସାଥି ହେଇକରି ଯିବ ତୁଲିବ ପତର ମାନେ ବି ଟାଇମ୍ ହେଇଗଲାନ ସବୁ ମହଲ ଗଛ ମାନେ ସବୁ ଦେଖାହଉଥିବ ଏଇଟା ମହଲ ମନେ ବି ନେଇ ପଡ଼୍ବାନ ଇହାଦେ ମହଲ ମାନେ କାଣା କି ବର୍ଷା ପାଗ ଲାଗି କିଛି ଇଟା ପତର ଜଲ୍ଦି ହେବା ତ ମହଲ ସେଥିଲାଗି ନେଇ ପଡ଼ି ନେଇ ଇଟା ନେଇ ପଡ଼ିଲାନ ଆସିଗଲି ନ ଆମର ଆଉ ଗୋଟେ ବିରିଜକେ ଯେନ୍ତାକି ଇଆଡ଼େ ଡାଲୁ ଚାଷ କରିଛ ସେଟା ସବୁ ଫଳିଆ ପାରିଏ ସେମାନେ ମୁଇଁ ଆଗ ପାଖକେ ପହଞ୍ଚି ଆଣି ନ ଧାନ ମନେ ବି ବହୁତ ସୁନ୍ଦର ହେଇଛି ପାଣି ବର୍ଷା ଲାଗି ଏଇଟା ବହୁତ ବହୁତ ସୁନ୍ଦର ଦେଖିଛି ଧାନ ଏଇଟା ମସ୍ତ ଦିଶୁଛେ ଆସିଗନି ନ ମୁଇଁ ମୋର ଆଗେ ସେଟା ବିରିଜଟେ ଅଛେ ଛୋଟ ପୁରିଆ ଗୋଟେ ଏଇଟା ଏଇଟା ଦେଖିପାରୁଥିବେ ଆପଣ ଏଇଟା ମୋ ଛୋଟଟା ଟେ ଛୋଟଟେ ଅଛେ ନ ଏଇଟା ଗାଡ଼ି ମେସା ଥିଲା ଯେଉଁଥିକି ମୋତେ ଟିକେ ପସନ୍ଦ ହେଇ ଲାଗୁଛି ସେଥିଲାଗି ଆସିନି ସେଲୁନ୍ କେ ସେଭିଂ ହେଇକରି ଆସିବି ବୋଲି କରି ହେଇଥିନି ଏଇଟା ଏଇଟା ମୁଁ ଖୋଲିବା ପରେ ହେଇଥିନି ଆମର ଘରନୁ ଏକା ଚାରି ପାଞ୍ଚ କିଲୋମିଟର ହେଇଯିବା ଏଇଟା ରିଟର୍ନ ଯେଉଁକି ପହଞ୍ଚି ସାରିଲିନ ଆମର ଯେଉଁକି ଯେଉଁଟାକି ଖୋଜିବି ଆରୁ ଧୋଇବି ଟିକେ ସାଫ ସୁତୁରା ହେବି ବାଲ ଗୋଟାଡ଼ିନ ବାଲ ରହିଛି ତାକୁ ପାଖକୁ ପହଞ୍ଚିଲେ ଆର ଜୋରେ ଫାଇନାଲି ମୁଇଁ ଜୋରକେ ପହଞ୍ଚି ଗଲିନ ଏଇଟା ପାଖ ପାଖ ଆସିକରି ରହେ ଜୋରେ ସେଇଟା ଏଇଟା ସେ ଜୋରେ ଆମର ଜୋର ରୋଗ ଆମେ ଗାଧି ଆସୁ ବହୁତ ପାଣି ଅଛି ନ ଦୁଇ ମୁଡ଼ ତିନି ମୁଡ଼ ତ ପାଣି ଅଛି ଗାଧବାର ଲାଗି ବହୁତ ମଜା ଲାଗ୍ସି ନ ମୁଇଁ ଏବେ ଗା ତଲକେ ଉତରୁଛେ ଗୋଡ଼ା ଧୋଇମି ଆର ଯିମି ଘରକେ ଯିମି ଏବେ ଗାଲ ଉତରିବାକେ ପଡ଼ୁଛେ କଲେ କଲେ ଖାଲି ଗଛେ ଆଉ ଗଛ ଖୁଟ ମୁଣି ବି ଲାଗିଛି
आसी करे रो से के पानी लेके ऊपर चढ़ो छे बगला कोई इटा है बहुत नजारा बढ़िया लागो छी थाने सीन दा बहुत बड़ दिसछी नो तो फोटो फोटो भी खींचे है आसे हमें बहुत मस्त दिसछी है आ शिव मंदिर है इनो बहुत पूजा बहुत वासर पूजा पाठ करते ता शिव मंदिर से रोचे आरो इनो हम मुई जेते पूजा बसे इनो गाधा पूजा कसो दी थाने लोग मन जेते रोए सद गाधा पूजा कसो रा रुया सद अरे रो फल मन विधि सद ये पांच जाए पांच पड़ जाए पांच चुरु चढ़ी कर बेटा उतरु छे सर के ते सानी नो ता बहुत सुंदर छे मुई इनो डली खाए से गाधी आसी जेबे सकल पाले भी आसी और बेलबुडा के भी आसी मुई दुई टीम गासी आई होप वीडियो टा आपको मन पसंद लागी थेबा पसंद लगी थी गोटे लाइक आर गोटे सेयार कर देवे जेनता कि आगामी अध्याय आप मान के वीडियो रा पहुंची पार मुई वीडियो रा लंबा ही थी और मुई वीडियो टा इन सेंस पछे आगे मने गोटे वीडियो देखो।